ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମ ଘରେ କ'ଣ କ'ଣ ସବୁ ହେଉଛି, ଚାଲ ଆମେ ଦେଖିବା। ଫାଷ୍ଟ ଆପଣମାନେ ଗୋଟେ କଂସା ନେଇଯିବେ। କଂସା ଦେହରେ ଗୋଟେ ପାଣି ପୁରେଇ ଦେବେ। ପାଣି ପୁରେଇ ସାରିଲା ପରେ ପିସ୍ ପିସ୍ କରି ଆଳୁ ସବୁ କାଟି ନେଇ ପକେଇଦେବେ, ଟିକେ ଭଲସେ ଧୋଇଦେବେ। ତା ସହିତ କଖାରୁ, ସାରୁ ସବୁ ପିସ୍ ପିସ୍ କରି କାଟିଦେବ, ସବୁ ଭଲସେ ଧୋଇଦେବ। ଆମର ଶାଗ ବି ଆସିଛି, ଶାଗ ବି ହେବ। ତାପରେ ଆମର ବାଇଗଣ କିଛିଟା ପରିମାଣ ପକେଇଦେବ, ବେଶୀ ପକେଇବନି, କମ୍ ପକେଇବ। ତାପରେ ଆମର ଜାଇ ପଳେଇ ଆସିଲା। ଜାଇ ଭଲସେ ପୁରା କ୍ଲିୟରଲି ଧୋଇଦେବ। ଭଲସେ ଧୋଇ ସାରିଲା ପରେ ପାଣି ସବୁକୁ ନିଗାଡ଼ି ଦେବ ଭଲସେ। ପାଣି ସବୁ ନିଗାଡ଼ି ଦେବ ଭଲସେ। ନିଗାଡ଼ି ସାରିଲା ପରେ ଆମର ଛାଣିଦେବା ସବୁ ପରିବାକୁ। ପରିବା ଛାଣି ସାରିଲା ପରେ ପ୍ରେସର କୁକରରେ ସେ ଜାଇ ଆଉ ପରିବା ପତ୍ର ସବୁ କାଟି ରଖି ତାକୁ ପକେଇଦେବା। ତାପରେ ହଳଦୀ ଗୁଣ୍ଡ, ଲୁଣ, ପାଣି ପକେଇଦେବା। ତାପରେ ଅଦା କିଛି ଛେଚିକି ରଖିଦେବା। ଅଦା ପେଷ୍ଟ ବି ଟିକେ ପକେଇବା। ପକେଇ ସାରିଲା ପରେ ମେନ୍ ଜିନିଷ ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକେଇବା ଜମା ଭୁଲିବେନି। ଭୃସଙ୍ଗ ପତ୍ର ପକେଇ ସାରିଲା ପରେ ତାପରେ ଆମ ପ୍ରେସର କୁକର ବସିଗଲା। ତାପରେ ସିଝିଗଲା ପରେ ଆମେ ନେବା ଘିଅ। ଘିଅ ପକେଇ କଲେ ଟିକେ ବେଶୀ ସୁଆଦିଆ ଲାଗିବ, ତ ଘିଅ ନେଇଯାଇଛୁ ଆମେ। ତାପରେ ଲଙ୍କା, ତାପରେ ପୁଣି ଥରେ ଭୃସଙ୍ଗ ପତ୍ର ଟିକେ ପକେଇକି ଟିକେ ଜାରିଦେବା। ତାପରେ ଜିରା, ତାପରେ ସୋରିଷ ଟିକେ ପକେଇକି ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ବେଶୀ ଫୁଟିଲେ ପୋଡ଼ିଯିବ। ତାପରେ ଟମାଟର ଟିକେ ସିଝେଇ ରଖିଥିବା, ତାପରେ ଟମାଟର ପକେଇଦେବା। ଟମାଟର ଟିକେ ଭଲସେ ଜାରି ହେଇଗଲା ପରେ, ଲାଲ ଦିଶିଲା ପରେ, ତାପରେ ଆମର ସେ ସିଝେଇ ରଖିଥିବା ଜିନିଷ, ପରିବାପତ୍ର, ସେଇ ସବୁ ପକେଇ ବଘାରି ଦେବା। ତା ଉପରେ ଆମେ ହେଇ ସାରିଲା ପରେ ତାପରେ ଆମେ